ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ଘରେ ଟ୍ୟାପ୍ ଯୋଗେ ପହଞ୍ଚିବ ବିଶୁଦ୍ଧ ପାଣି। ଭୁବନେଶ୍ୱର ଓ ପୁରୀର 12 ସ୍ଥାନରେ ହେଲା ଲୋକାର୍ପିତ। ଉପକୃତ ହେବେ 15 ସହରର 15 ଲକ୍ଷ ଲୋକେ। 4 ସହରର ପ୍ରାୟ 3 ଲକ୍ଷ ଘରକୁ ଜଳ ମିଟର ସଂଯୋଗ। ସୁବିଧାରେ ସ୍ୱଚ୍ଛ ପାଣି ଯୋଗାଇ ଦେବାର ନିଆରା ଉଦ୍ୟମ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସୁଜଳ ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ ଯୋଜନା। ଭୁବନେଶ୍ୱର ଓ ପୁରୀର 12 ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଆରମ୍ଭ ହୋଇଛି ଏହି ଯୋଜନା। ଏଥିରେ 2 ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ସେହିପରି ଓମ୍ବାଡ଼ସି ଓ ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15 ସହରରେ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକାରୀ ହେବ। ରାଜ୍ୟର 4 ସହର ଭୁବନେଶ୍ୱର, ପୁରୀ, ରାଉରକେଲା ଓ ବ୍ରହ୍ମପୁରଠାରେ 3 ଲକ୍ଷ ଗୃହ ପାନୀୟ ଜଳ ମିଟର ସଂଯୋଗ ହେବ। ଏଥିରେ ଉପକୃତ ହେବେ 22 ଲକ୍ଷ ଲୋକ। ଯୋଜନା ପ୍ରାଥମିକ ପର୍ଯ୍ୟାୟରେ ହେବ। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ଅଞ୍ଚଳରେ ଏହା କାର୍ଯ୍ୟକାରୀ ହେବ। ଭୁବନେଶ୍ୱର ସାଲିଆ ସାହିରେ ପ୍ରଥମେ ଆରମ୍ଭ ହୋଇଛି। ପୁରୀକୁ ବହୁ ପର୍ଯ୍ୟଟକ ଆସୁଥିବାରୁ ସେଠାରେ ମଧ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା ପୁରୀରେ ପ୍ଲାଷ୍ଟିକ୍ ପ୍ରଦୂଷଣ କମିବା ସହ ସମସ୍ତଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ଆମର ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି 2 ସହର 1,80,000 ଅଧିକ ଲୋକ ଉପକାର ପାଇବେ। ଭୁବନେଶ୍ୱର ସାଲିଆ ସାହିର ଗରିବ ଲୋକମାନେ ପ୍ରଥମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଆରମ୍ଭ ହେଲା। ସେହିପରି ପୁରୀ ହେଉଛି ଆମର ସବୁଠାରୁ ବଡ଼ ଟୁରିଷ୍ଟ ସେଣ୍ଟର, ତେଣୁ ପ୍ରତିଦିନ ବହୁତ ଟୁରିଷ୍ଟ ଏହାକୁ ଆସନ୍ତି। ସେମାନେ ପାଣି ପାଇଁ ପ୍ଲାଷ୍ଟିକ୍ ବଟଲ ବ୍ୟବହାର କରନ୍ତି, ତେଣୁ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ କମିଯାଇପାରିବ। ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇ ଦେବା ଆମର ପ୍ରାୟୋରିଟି। ଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ହେଉଛି କି ଆମେ ଡାଇରେକ୍ଟ ଟ୍ୟାପ୍ ଯୋଗେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା, ଏବଂ ଡାଇରେକ୍ଟ ଜଣେ ଲୋକ ବ୍ୟକ୍ତି ଡାଇରେକ୍ଟ ଗୋଟିଏ ଟ୍ୟାପ୍ରୁ ପିଇବା ପାଣି ପାଇପାରିବ। ପ୍ରଥମ ପର୍ଯ୍ୟାୟରେ ଆମେ 12 ପାଇଲଟ୍ ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆଉ ଭୁବନେଶ୍ୱରରେ ଆରମ୍ଭ କରିଛନ୍ତି। ପର୍ଯ୍ୟାୟକ୍ରମେ ଆମେ ତାକୁ ଅନ୍ୟ ସହରକୁ ନେବୁ। ପରବର୍ତ୍ତୀ ସମୟରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଘରକୁ, ସମସ୍ତଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣିର ଟ୍ୟାପ୍ କନେକ୍ସନ୍ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ତେବେ ମାର୍ଚ୍ଚ 2022 ସୁଦ୍ଧା ସବୁ ସହରାଞ୍ଚଳରେ ପାଇପ୍ରେ ପାଣି ମିଳିବ। ଏ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।